ଆଜି ଦୁଇ ଜଣେ ମାଓବାଦୀ କାର୍ଯ୍ୟ ଜଣେ ACM ରାଙ୍କ ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ ଥାଏ, ଜଣେ ପାର୍ଟି ମେମ୍ବର ତାଙ୍କ ଉପରେ 1 ଲକ୍ଷ ଟଙ୍କାର ରିୱାର୍ଡ ଥାଏ। ଏ ଦୁଇ ଜଣେ ଆଜି ଭାଇଲେନ୍ସକୁ ରିନାଉନ୍ସ କରିକି ଏ ଦେଶର ଏ ରାଜ୍ୟର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିବା ପାଇଁ ସେ ବାଟକୁ ଛାଡ଼ିକି ସରେଣ୍ଡର କରିଛନ୍ତି। ମୁଁ ଏମାନଙ୍କର ଓଡ଼ିଶା ସମାଜରେ ସ୍ୱାଗତ କରୁଛି ଏବଂ ଅପିଲ କରୁଛି ଯେ ବହୁତ ଅଳ୍ପ ଲୋକ ବଞ୍ଚିଯାଇଛନ୍ତି, ଯେ ଭୁଲ ବାଟରେ ଅଛନ୍ତି, ସେ ଭୁଲ ବାଟକୁ ଛାଡ଼ିକି ଇଣ୍ଡିଆନ୍ ସୋସାଇଟିର ଇଣ୍ଡିଆନ୍ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ବହୁତ ଉଦାର ଓଡ଼ିଶା ସରକାରର ସରେଣ୍ଡର ପଲିସି ଅଛି, ତା ଲାଭ ନିଅନ୍ତୁ।